ପିଲାମାନେ ଆଜିର ଏହି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ବିଷୟରେ ଆଲୋଚନା କରିବା ଏବଂ ଆଜିର ଏହି କ୍ଲାସ୍ରେ ପ୍ରଥମେ ଆମେ ବୁଝିନେବା ବନ୍ୟପ୍ରାଣୀ କାହାକୁ କୁହାଯାଏ। ପିଲାମାନେ ତମେ ବନ୍ୟପ୍ରାଣୀ ବିଷୟରେ ଜାଣିଥିବ ଆଉ ଅନେକ ବନ୍ୟପ୍ରାଣୀଙ୍କୁ ମଧ୍ୟ ଦେଖିଥିବ। ଏହି ବନ୍ୟପ୍ରାଣୀମାନେ ଅବାଧରେ ବଣ ଜଙ୍ଗଲ ସମୁଦ୍ର ନଦୀ ଇତ୍ୟାଦି ସ୍ଥାନରେ ବାସ କରନ୍ତି। ତେବେ ପିଲାମାନେ ଆମେ ଆଗ କିଛି ବନ୍ୟପ୍ରାଣୀଙ୍କୁ ଦେଖିବା। ତମେମାନେ ଏହି ବନ୍ୟପ୍ରାଣୀଙ୍କୁ କେଉଁଠାରେ ଦେଖିଛ ଜାଣିଛ? ନନ୍ଦନକାନନ ବୁଲି ଯାଇଥିବ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିଥିବ, ସିଂହ ଦେଖିଥିବ, ବାଘ ଦେଖିଥିବ, ହାତୀ ଦେଖିଥିବ ଏବଂ ସରୀସୃପ ମଧ୍ୟ ଦେଖିଥିବ। ପିଲାମାନେ ଏମାନେ ଏକ ପରିସଂସ୍ଥାରେ ରୁହନ୍ତି। ଆମେ ଯାହା ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ପରିସଂସ୍ଥା କ'ଣ, ଆଉ ଟିକେ ନଜର ପକାଇବା ପରିସଂସ୍ଥା ଉପରେ। ନିର୍ଦ୍ଦିଷ୍ଟ ସ୍ଥାନରେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ଉପରେ ଏବଂ ଉଭୟେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରନ୍ତି। ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରନ୍ତି। ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ପରିସଂସ୍ଥା ଉପରେ ନିର୍ଭରଶୀଳ, ଏପରିକି ମଣିଷ ମଧ୍ୟ ପରିସଂସ୍ଥାର ଏକ ଅଂଶବିଶେଷ। ତେଣୁ ପ୍ରତ୍ୟେକ ପ୍ରାଣୀ ଜଗତ କୀଟପତଙ୍ଗ ସମସ୍ତେ ଏହି ପରିସଂସ୍ଥାର ଅଂଶବିଶେଷ। ତେବେ ପରିସଂସ୍ଥାରେ ଉଦ୍ଭିଦ ମଧ୍ୟ ରହୁଛନ୍ତି। ତେବେ ଏହି ଉଦ୍ଭିଦରେ ବିଭିନ୍ନତା ପରିଲକ୍ଷିତ ହୁଏ। ଉଦ୍ଭିଦରେ କାହିଁକି ବିଭିନ୍ନତା ପରିଲକ୍ଷିତ ହୁଏ? ନା କାରଣ ଜଳବାୟୁ, ଭୂ ଉଚ୍ଚବାଚ, ମୃତ୍ତିକାର ବିଭିନ୍ନତା, ଏହିସବୁ ବିଭିନ୍ନତା କାରଣ ପାଇଁ ଆମର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ବୃକ୍ଷ ଦେଖାଯାଇଥାଏ। ତେଣୁ ଉଦ୍ଭିଦ ଉପରେ ଯେହେତୁ ପ୍ରାଣୀ ଜଗତ ନିର୍ଭର କରୁଛି, ତେଣୁ ବିଭିନ୍ନ ସ୍ଥାନର ଉଦ୍ଭିଦ ଭିନ୍ନତା ଆସିବା ଦ୍ୱାରା ଏହା ଉପରେ ନିର୍ଭର କରୁଥିବା ପ୍ରାଣୀ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଦେଖାଯାଇଥାନ୍ତି। ଏପରିକି କେତେକ ପ୍ରାଣୀ ମଧ୍ୟ ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ। ପିଲାମାନେ ଭାରତରେ ଥିବା ବନ୍ୟପ୍ରାଣୀମାନଙ୍କ ବିଷୟରେ ଟିକେ ଜାଣିବା। ଭାରତରେ ପ୍ରାୟ 99,000ରୁ ଅଧିକ ପ୍ରକାରର ପ୍ରାଣୀ, 1200 ପ୍ରକାରର ପକ୍ଷୀ, 2500 ପ୍ରକାରର ମାଛ ରହିଛନ୍ତି। ସମଗ୍ର ପୃଥିବୀର 1/3 ବନ୍ୟପ୍ରାଣୀ ଭାରତରେ ଦେଖାଯାଆନ୍ତି। ଅନୁକୂଳ ପ୍ରାକୃତିକ ପରିବେଶ ଓ ପରିସଂସ୍ଥା ହିଁ ଏମାନଙ୍କ ଉପଯୁକ୍ତ ବାସସ୍ଥାନ। ତେବେ ପିଲାମାନେ, ଏମାନେ ସାଧାରଣତଃ ଜଙ୍ଗଲରେ ହିଁ ରହିଥାନ୍ତି ବା ସମୁଦ୍ରରେ ଥାଆନ୍ତି, ନଦୀରେ ଥାଆନ୍ତି, ତ ଏଗୁଡ଼ିକ ହେଉଛି ସେମାନଙ୍କର ପ୍ରାକୃତିକ ପରିବେଶ। ତେବେ ଏହି ପରିବେଶ ସନ୍ତୁଳିତ ରହିଲେ ଏମାନେ ବଢ଼ିବାରେ କିଛି ଅସୁବିଧା ହେବ ନାହିଁ। ତେବେ ପିଲାମାନେ, ଆମେ ଏଇ ମ୍ୟାପ୍ରେ ଦେଖିପାରିବା ବିଭିନ୍ନ ଅଞ୍ଚଳର ରହିଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଜାତୀୟ ଉଦ୍ୟାନ, ସେଗୁଡ଼ିକ ଟିକେ ତୁମେ ନଜର ପକାଅ। ତାପରେ ପିଲାମାନେ ଆମେ ଆସିବା ଯେ ଆମର ଭାରତର ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ଭିନ୍ନ ଭିନ୍ନ ପ୍ରକାରର ପ୍ରାଣୀମାନଙ୍କ ବିଷୟରେ। ପ୍ରଥମେ ଆମେ ଜାଣିନେବା ଆମ ପୃଥିବୀର ସମସ୍ତଙ୍କଠୁ ସ୍ଥଳଭାଗର ବଡ଼ ପ୍ରାଣୀ ହାତୀ। ହାତୀ ଆମ ଭାରତର ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଇତ୍ୟାଦି ରାଜ୍ୟମାନଙ୍କରେ ଦେଖାଯାଇଥାଏ। ତାପରେ ଆସୁଛି ଜଳହସ୍ତି। ଜଳହସ୍ତି ଆସାମ ଓ ପଶ୍ଚିମବଙ୍ଗରେ ଦେଖାଯାଇଥାଏ। ଓଟ ଓ ବନ୍ୟଗତ। ଆମ ଭାରତରେ ଓଟ ସାଧାରଣତଃ ଥର୍ ମରୁଭୂମିରେ ଦେଖାଯାଇଥାଏ ଓ ଗୁଜୁରାଟର କଚ୍ଛ ଉପକୂଳରେ ଦେଖାଯାଇଥାଏ। ପିଲେ, ଓଟକୁ ମରୁଭୂମିର ଜାହାଜ ରୂପେ ଗଣନା କରାଯାଏ, କାହିଁକିନା ଓଟ କମ୍ ପାଣି ପିଇଥାଏ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଥାଏ। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଇଥାଏ। ତେଣୁ ଆମ ଭାରତରେ ଥିବା ଥର୍ ମରୁଭୂମିରେ ଓଟ ଦେଖିବାକୁ ମିଳିଥାଏ। ହେଲେ ତାପରେ ଆସୁଛି ସିଂହ। ଏହି ସିଂହ, ଯିଏକି ଜଙ୍ଗଲର ରାଜା ବୋଲି କୁହାଯାଏ, ଏହା ଆମ ଭାରତର ଗୁଜୁରାଟର ଗିର୍ ଅରଣ୍ୟରେ ଦେଖାଯାଏ। ଆଉ ପିଲାମାନେ, ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଗୁଜୁରାଟର ଗିର୍ ଅରଣ୍ୟ ହେଉଛି ଏକମାତ୍ର ଜାଗା ଯେଉଁଠାରେ ଏସିଆଟିକ୍ ଲାୟନ୍ ଦେଖାଯାଆନ୍ତି ଏବଂ ଏହା ହିଁ ସର୍ବଶେଷ ଜାଗା। ଆ ପରେ ଆଉ ପୃଥିବୀରେ ଏସିଆଟିକ୍ ଲାୟନ୍ କୌଣସି ସ୍ଥାନରେ ବି ଦେଖିବାକୁ ମିଳିବେ ନାହିଁ। ଏହାପରେ ଆସୁଛି ବାଘ, ଯାହା ଆମର ଜାତୀୟ ପଶୁ। ପିଲେ, ବାଘ ଆମେ ନନ୍ଦନକାନନରେ ଦେଖିଛେ, ମହାବଳଦେବ ବାଘ ଦେଖିଛେ, ଧଳା ବାଘ ଦେଖିଛେ, ବିଭିନ୍ନ ପ୍ରକାରର ବାଘ ମଧ୍ୟ ଆମ ଭାରତର ଅଭୟାରଣ୍ୟରେ ଦେଖାଯାଆନ୍ତି ଏବଂ ଏହା ଏକ ଅତି ସୁନ୍ଦର ପଶୁ, ବୀରତ୍ୱ ମଧ୍ୟ ଏମାନଙ୍କର ଅଧିକ। ତେଣୁ ବାଘ ଆମ ଭାରତର ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡ଼ିଶା, ହିମାଳୟର ପର୍ବତରେ ହିଁ ଦେଖିବାକୁ ମିଳିଥାଏ। ଏବଂ ଏହାପରେ ଆସୁଛି ନୀଳଗାଈ।
नीलगाई आम भारतर मध्यप्रदेश ओडिशा उत्तरप्रदेश इत्यादि राज्य मानक देखा मिलता है। पिले चमरी गाई एवं कस्तूरी मृग यह भारत नेपाल सीमा निकटवर्ती पार्वत्य अंचल देखा मिलता है। पिले जो चमरी गाई एम लोम अधिक मोटा होइथिबारु बहलिया होइथिबारु एमाने अधिक शीत सही पारंती तेणु हिमालय अंचल प्रायतः चमरी गाई देखा मिलता है। कस्तूरी मृग जहाँ तम नेपाल सीमा निकटवर्ती पार्वती अंचल देखा जाए यह एक स्वतंत्र धरणर मृग एवं एमानंकर सुरक्षा मध्य नितांत आवश्यक। जो मानु कस्तूरी मिलता है आम श्री जगन्नाथ मंदिर को मध्य नेपाल कस्तूरी अणा जाए। यापर आम जानवा आम भारतर विभिन्न सरीसृप विषय आम भारत में अजगर अहिराज नाग रणा कुंभीर माछ कईच मगर इत्यादि सरीसृप मान देखा जाती। पक्षी पे पक्षी की देखिले आम अधिक आनंदित होता कारण पक्षीर रंग बेरंग डेणा छोट पक्षी ठार आरंभ कर बड़ पक्षी पर्यंत आकाशे उड़ा समय आमको बहुत आनंद लगे। आम नंदनकानन में विभिन्न प्रकार पक्षी देखी यही पक्षी मैंने भारत विभिन्न अरण्य रही तो मयूर हूँ आम जातीय पक्षी। एतद व्यतीत सुआ सारी चिल कोचिला खाई माछरंका पर पक्षी आम भारत विभिन्न अंचल देखा मिलता है। तापर पे आम जानवा ओडिशार वन्यप्राणी विषय ओडिशा रे केउ प्रकार पशु देखा जाती से विषय टी आलोचना करिबा। ओडिशा रे हाथी बाघ चिताबाघ तेंदुआ नीलगाई हरिण आदि वन्यप्राणी देखा जाती। पिले ओडिशा रे देखा जाउथिबा एही विभिन्न प्रकार वन्यजंतु माने साधारणतः मयूरभंज शिमिलपाड़ रे महाबल बाघ चंदका अरण्य रे हाथी मालकानगिरी और घड़ियाल अरण्य रे वन्य महिषी कलाहांडी बलांगीर और नुआपड़ा गयल देखा जाए। आम ओडिशा रे मध्य विभिन्न प्रकार सरीसृप दृष्टिगोचर हूँ जथा नाग तंप अहिराज अजगर रणा कुंभीर मगर एतद व्यतीत अलिफ रिडिल कईच एवं विभिन्न रकम कंकड़ा आम ओडिशा रे देखा मिलता है। ओडिशा रे विभिन्न प्रकार पक्षी देखा जाती। पिले तुम चिलिका विषय जाणी मराल मालिनी नीलांबु चिलिका तो चिलिका होची पक्षी मानंकर पाराडाइज बा स्वर्ग कहिले अत्युक्ति हेबो नाही। चिलिका ह्रद अंशुपा ह्रद हीराकुद जल भंडार सुनाबेड़ा भितरकनिका रे विरल पक्षी मान देखा मिलता है। केवल आम ओडिशार नुहे भारतर एवं विदेश रु मध्य अनेक पक्षी एही चिलिका ह्रद निकट को आसी थांती। तापर आम जानवा ओडिशार एक विरल जातिर कंकड़ा जार ना हूँ नीलरक्त कंकड़ा जहाँ पृथ्वी प्रसिद्ध। पिलाने वैज्ञानिक माने विभिन्न अनुधान करी जानवा को पाई जे अति कठिन रोग गुड़िकर मुक्ति पाइबापी ए नीलरक्त कंकड़ार रक्त को व्यवहार करा जाउची। तेणु यह नीलरक्त कंकड़ा को आम सुरक्षित रखा आमर दायित्व जहाँकि आमको पृथ्वी एक स्वतंत्र परिचय प्रदान करिपरिबो। पिले आसुची जे आमे तो विभिन्न वन्यजंतु विषय रे जानिले तो एही वन्यजंतु मानंकर परिवेश रे रहिबा नित्यांत आवश्यक कारण एमाने परिसंस्थार एक अंश विशेष। तो परिसंस्थार श्रृंखल जदि भांगी जाए ताहले मानव जाति मध्य एथरे असुविधार सम्मुखीन होबाकू पड़िबो। तेणु एही वन्यजंतु मानंकर अबाध शिकार ओ विभिन्न प्रकार डेवलपमेंट वर्क बा गठनमूलक कार्य शिल्पर उन्नति एवं गृह निर्माण रास्ताघाट निर्माण फल अरण्य को नष्ट करुचे जहाँकि वन्यजंतु मानंकर बासस्थली फल एमानंक संख्या दिनकु दिन ह्रास घटिबारे लागिछि। तेणु एमानंकर संरक्षण आमर नित्यांत आवश्यक। वन्यजंतु संरक्षणर मुख्य कारण गुड़िक हला जनसंख्या वृद्धि शिल्पर विकास नगरीकरण यही सब कारण जो अरण्यर आयतन क्रमश ह्रास पाइबारे लगी फलरे उक्त परिसंस्थारे थिबा पशु और पक्षी प्रवृत्तिर संख्या ह्रास घटुचे। तापर आम जानवा जे एमानंक संख्या ह्रास न घटिबापाई एवं एमानंकु सुरक्षा प्रदान करिबापाई आम भारत सरकार और आम जनसाधारण कौन पदक्षेप नहीं
ବନ୍ୟପ୍ରାଣୀ ମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରିଛନ୍ତି ଏବଂ ଆମ ଦେଶରେ ବିଭିନ୍ନ ଅଞ୍ଚଳରେ ଜୈବମଣ୍ଡଳ ଅଭୟାରଣ୍ୟ ଜାତୀୟ ଉଦ୍ୟାନ ପକ୍ଷୀ ବିହାର ସ୍ଥାପନ କରାଯାଇଛି ତେବେ ଆମ ଭାରତରେ ସମୁଦାୟ 12 ଜୈବମଣ୍ଡଳ 490 ଅଭୟାରଣ୍ୟ 99 ଜାତୀୟ ଉଦ୍ୟାନ ଓ ଅନେକ ପକ୍ଷୀ ବିହାର ସ୍ଥାପନ କରାଯାଇଛି ଏହିସବୁ ଦ୍ୱାରା ଆମର ବିଭିନ୍ନ ବନ୍ୟଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି ଏହାପରେ ଆମେ ଜାଣିବା ଯେ 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ପ୍ରଣୟନ କରାଯାଇଥିଲା ଏବଂ ଏହା ଭାରତ ସରକାରଙ୍କର ଏକ ଉତ୍କୃଷ୍ଟ ପଦକ୍ଷେପ ଯାହା ମାଧ୍ୟମରେ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରୁଛି ତେବେ ଏହାର ଅଧିନିୟମର ମୂଳ ଲକ୍ଷ୍ୟଗୁଡ଼ିକ ଆମେ ପଢ଼ିନେବା ବିଲୁପ୍ତ ହୋଇଯାଇଥିବା ବନ୍ୟପ୍ରାଣୀମାନଙ୍କର ପ୍ରଜାତିଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ ତେବେ ଆଗ ପ୍ରଥମେ ଗୋଟିଏ ପଏଣ୍ଟ ବୁଝିନେବା ଯେ ବିଲୁପ୍ତ ହୋଇଯାଇଥିବା ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ଏଇ ଯେଉଁ ପରିବେଶଗୁଡ଼ିକ ନଷ୍ଟ ହେବାରେ ଲାଗିଛି ପରିସଂସ୍ଥା ନଷ୍ଟ ହେବାରେ ଲାଗିଛି ଏହାଦ୍ୱାରା ଅନେକ ପ୍ରଜାତିର ବନ୍ୟପ୍ରାଣୀମାନେ ବର୍ତ୍ତମାନ ପାଇଁ ବିଲୁପ୍ତ ଅବସ୍ଥାରେ ପହଞ୍ଚି ସାରିଛନ୍ତି ତ ଏମାନଙ୍କର ସଂରକ୍ଷଣ ପାଇଁ ଏକ ପରିଷଦ ଗଠନ କରାଯାଇଛି ଯାହାକୁ କି ଭାରତୀୟ ବନ୍ୟପ୍ରାଣୀ ପରିଷଦ ବୋଲି କୁହାଯାଏ ଦ୍ୱିତୀୟ ପଏଣ୍ଟକୁ ଆସିବା ଦୁର୍ଲଭ ଓ ନିଶେଷ ହୋଇଯାଇଥିବା ପ୍ରଜାତିଗୁଡ଼ିକର ବ୍ୟବସାୟ ବନ୍ଦ କରିବା ପାଇଁ ନିୟମ ପ୍ରଣୟନ ତ ପିଲାମାନେ ଜାଣିଥିବ ଯେ ପଶୁପକ୍ଷୀମାନଙ୍କର ଅବାଧ ଶିକାର କରାଯାଉଛି ଏହାର କାରଣ କ'ଣ ମୁଖ୍ୟତଃ ପଶୁପକ୍ଷୀମାନଙ୍କର ବିଭିନ୍ନ ଚମଡ଼ା ଦାନ୍ତ ପର ଇତ୍ୟାଦିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଉଛି ଯାହାକୁ ବଜାରରେ ବିକ୍ରି କରାଯାଉଛି ତେଣୁ ଶିକାରୀମାନେ ଏହି ଜୀବଜନ୍ତୁମାନଙ୍କୁ ଅବାଧରେ ଶିକାର କରି ଚୋରାଚାଲାଣ କରୁଛନ୍ତି ଯାହାକି ଭାରତ ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଇ ଏହି ଚୋରାଚାଲାଣକୁ ବନ୍ଦ କରି ଦିଆଯାଇଛି ଯାହାଫଳରେ ଦୁର୍ଲଭ ଓ ନିଶେଷ ହୋଇଯାଇଥିବା ପ୍ରଜାତିଗୁଡ଼ିକର ବ୍ୟବସାୟ ବନ୍ଦ କରିବା ପାଇଁ ନିୟମ ମଧ୍ୟ ପ୍ରଣୟନ କରାଯାଇଛି ଏବେ ଆସିବା ତୃତୀୟ ପଏଣ୍ଟକୁ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ ତ ଭାରତ ସରକାର ବିଭିନ୍ନ ସମିତି ଦ୍ୱାରା ଲୋକଙ୍କୁ ସଚେତନ କରାଇ ଏହି ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି ଏବଂ ଚତୁର୍ଥ ପଏଣ୍ଟକୁ ଆସିବା ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ପ୍ରକଳ୍ପ ଗଠନ ଯେଉଁ ବନ୍ୟପ୍ରାଣୀଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସେମାନଙ୍କର ଉନ୍ନତିକରଣ ଏବଂ ସେମାନଙ୍କର ସଂରକ୍ଷଣର ଦାୟିତ୍ୱ ମଧ୍ୟ ସରକାର ବହନ କରିଛନ୍ତି ଯେମିତିକି ବ୍ୟାଘ୍ର ପ୍ରକଳ୍ପ ମୃଗ ପ୍ରକଳ୍ପ ଏବଂ ବିଭିନ୍ନ ପ୍ରକାରର ପ୍ରକଳ୍ପ ମାଧ୍ୟମରେ ଏହି ପଶୁମାନଙ୍କର ସୁରକ୍ଷା କରାଯାଇପାରୁଛି ସଂରକ୍ଷିତ ଜୈବମଣ୍ଡଳ ପିଲାମାନେ ସଂରକ୍ଷିତ ଜୈବମଣ୍ଡଳ କହିଲେ କ'ଣ ବୁଝାଯାଏ ଆମେ ଆଗ ବୁଝିନେବା ସଂରକ୍ଷିତ ଜୈବମଣ୍ଡଳରେ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଏ ଆମ ଭାରତବର୍ଷରେ ସମୁଦାୟ 12 ସଂରକ୍ଷିତ ଜୈବମଣ୍ଡଳ ରହିଛି ସେଗୁଡ଼ିକ ଆମେ ଆଗ ଦେଖିନେବା 12 ସଂରକ୍ଷିତ ଜୈବମଣ୍ଡଳ ଉତ୍ତରାଖଣ୍ଡର ନନ୍ଦାଦେବୀ ପଶ୍ଚିମବଙ୍ଗର ସୁନ୍ଦରବଣ ସିକ୍କିମର କାଞ୍ଚନଜଙ୍ଘା ଆସାମର ମାନସ ଓ ଦିବ୍ରୁ ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଓ ଦିବଙ୍ଗ ମେଘାଳୟର ନାକ୍ରେକା ଓଡ଼ିଶାର ଶିମିଳିପାଳ ମଧ୍ୟପ୍ରଦେଶର ପଞ୍ଚମାରୀ ତାମିଲନାଡ଼ୁର ନୀଳଗିରି ମାନାର ଉପସାଗର ଓ ଗ୍ରେଟ୍ ନିକୋବର ଉପସାଗର ଏହିସବୁ ଅଞ୍ଚଳରେ ଆମେ ଏହି ଜୈବମଣ୍ଡଳ ଦେଖିବାକୁ ପାଇଥାଉ ତେବେ ପିଲାମାନେ ଆମେ ଏହି ଅଞ୍ଚଳଗୁଡ଼ିକୁ ମ୍ୟାପ୍ ସାହାଯ୍ୟରେ ଦେଖିବା କେଉଁ କେଉଁ ସ୍ଥାନରେ ଭାରତରେ ଏହା ଅବସ୍ଥିତ ପିଲେ ଟିକେ ମ୍ୟାପ୍ଟିକୁ ଲକ୍ଷ୍ୟ କର ଏବଂ ଦେଖ ପ୍ରଥମେ ଆମେ ଦେଖିନେବା ଯେ ଉତ୍ତରାଖଣ୍ଡର ନନ୍ଦାଦେବୀ ଏହି ସ୍ଥାନରେ ରହିଛି ପ୍ରଥମ ଜୈବମଣ୍ଡଳ ଦ୍ୱିତୀୟରେ ଆସିବା ପଶ୍ଚିମବଙ୍ଗର ସୁନ୍ଦରବନ ପିଲାମାନେ ଲକ୍ଷ୍ୟ କର ଏଠି ପଶ୍ଚିମବଙ୍ଗ ଏଇଠାରେ ରହିଛି ପଶ୍ଚିମବଙ୍ଗର ସୁନ୍ଦରବନ ତୃତୀୟରେ ଆସିବା ସିକ୍କିମର କାଞ୍ଚନଜଙ୍ଘା ପିଲାମାନେ ସିକ୍କିମ କି ପଳାଇବା ଏବେ ଲକ୍ଷ୍ୟ କର ଏଠି ସିକ୍କିମ ଏଇ ଜାଗାରେ ରହିଛି କାଞ୍ଚନଜଙ୍ଘା ଏବଂ ତାପରେ ଅଛି ଆସାମର ମାନସ ଓ ଦିବ୍ରୁ ଶିଖାୱା
तबे हमें आसाम को जीबा मानस देखिबा इठी आसाम रे मानस मुंग ए स्थान रे अछि दिब्रु सिखावा तापर आसी हमें अरुणाचल प्रदेश को अरुणाचल प्रदेश रे रहिछि दिहांग ओ दिबांग बोले लक्ष्य करो अरुणाचल प्रदेश ए स्थान रे रहिछि दिहांग ओ दिबांग तापर हमें आसीबा मेघालय मेघालय रे रहिछि नोक्रेक मेघालय को आसीबा ए स्थान रे अछि मेघालय मेघालय रो एई गुटी होउछि नोक्रेक जैवमंडल तापर हम आसीबा हम ओडिसा को ओडिसा रो सिमिलिपाल प्लेट लक्ष्य करो ओडिसा रो ए स्थान रे रहिछि सिमिलिपाल ओडिसा मान चित्र तुमे देखि परुथबो एवं ए स्थान रे रहिछि सिमिलिपाल तापर पिले माने हम आसीबा मध्य प्रदेश रो पंचमारी मध्य प्रदेश को आसो मध्यप्रदेश रे हमें लक्ष्य करिबा ए स्थान रे रहिछि पंचमारी मध्यप्रदेश रो पंचमारी एवं तापर रहिछि तमिलनाडु रो नीलगिरी ओ मानार उपसागर तमिलनाडु को आसीबा एठा रे रहिछि नीलगिरी तमिलनाडु केरल ओ कर्नाटक ए मध्यवर्ती स्थान रे रहिछि नीलगिरी जैवमंडल एवं एठा रे रहिछि मानार मानार उपसागर एवं अंडमान निकोबार द्वीपपुंज को हमें जिबा ग्रेट निकोबार एठी रहिछि तुमरो ग्रेट निकोबार जैव मंडल माने तमे माने मैप रे तो देखिलो 12टी संरक्षित जैव मंडल विषय रे तापर हमें आसीबा पिला माने जातीय उद्यान पिला माने जातीय उद्यान कोन पशुपक्षी मानंकु सुरक्षा देवा पई एहा एक अभिनव प्रयास एहा मध्ये भारत सरकार द्वारा केतोटी जातीय उद्यान स्थापन करा जायछि प्रथमे यार डेफिनेशन आम बुझीनवा जातीय उद्यान कहा को कुआ जाए एथिरे प्राकृतिक अरण्य को सुरक्षा अधिक दिया जाए यार सीमा भितरे पशुचरण निषेध करा जायछि ओ कोनोसी व्यक्तिर भूमि अधिकार को संपूर्ण निषेध करा जायछि तबे पिले जातीय उद्यान कहिले आम बुझीबा कोन ना जे स्थान मानकरे अधिक संख्यक पशुपक्षी बास करुछंती सेही जंगल को बा अरण्य को सुरक्षा प्रदान करा जायछि सरकार को द्वारा ता मध्ये को पशु प्रवेश करा जाउ नाही पशुर अर्थ एटी गृहपालित पशु अर्थात एगुडी को अधिक मात्रा रे चारण करबा द्वारा मृतिका क्षय होबार आशंका रहिछि एहा सहित मध्य अरण्य नूतन अरण्य सृष्टि होबारे बाधा प्राप्त होइथाय तेणु पशु चारण को संपूर्ण रूपे एठारे निषेध करा जायछि एवं कोनोसी प्रकार व्यक्ति एहाकु अधिकार करिपारिबो नाही भूमि अधिकार करिपारिबो नाही अर्थात एहाकु अधिकार करी शिल्प निर्माण कि निजर बासगृह निर्माण इत्यादि कार्य रे व्यवहार करिबो करिपारिबो नाही तेणु एहाकु जातीय उद्यान रूपे घोषणा करा जायछि सेहि परि हम भारत रे अनेक गुडीय जातीय उद्यान अछि जहाकु कि हम मैप साइज रे देखि परिबा त बहुत गुडीय रहितबारु आमे किंचित मात्रा रे टिके आलोचना करिनबा तम भारत रे देखा जाउथवा जातीय उद्यान विषय रे देखो एठारे तमे लक्ष्य करि परथुबो एठी रहिछि गिर जहा सिंह माननक पई रहिछि गिर जातीय उद्यान गुजरात ठारे रहिछि आम ओडिसा रे मध्य एठारे लक्ष्य करि परथुबो चिलिका चिलिका निकटवर्ती अंचल रे मध्य हमरो जातीय उद्यान रहिछि ता सहित आमे एठी माउंट अबू राजस्थान ठारे माउंट अबू एवं आ अन्यन्य जातीय उद्यान मान आम भारत में रही अच्छे तो से विषय आउटे विशद बरणी प्रदान करवा उत्तराखंड में रही कॉर्बेट उद्यान जहाँ बाघ मानी रही मध्य प्रदेश में रही कान्हा उद्यान जहाँ बाघ और बारसिंघा मानी रही कर्णाटकर बांदीपुर राजस्थान भरतपुर केरल पेरियर आसामर मानस यू स्थान मानक आमर जातीय उद्यान निर्माण करा जाई जातीय उद्यान प्रतिष्ठा करा जाई विभिन्न पशुपक्षी मानंकु सुरक्षा प्रदान करा जाउछि तेबे पिला माने आमे एबे जानिबा ओडिसा रे थिबा संरक्षित जैवमंडल ओ विभिन्न प्रकार जातीय उद्यान विषय रे आम ओडिसा रो सिमिलिपाल हेउछि एकमात्र संरक्षित जैवमंडल ओडिसा रे दुई गोटी जातीय उद्यान रहिछि केंद्रापड़ा जिल्लार भितरकनिका बौद्ध जिलार पद्मतोला ओडिसा रे 18टी अभयारण्य रहिछि ओडिसा रे एक आद्र भूमि रहिछि जहाँ तुम्हें जानिछ चिलिका पिले सिमिलिपाल
ଯାହା ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ ଯେଉଁଠାରେ କି ଜଙ୍ଗଲ ବା ଅରଣ୍ୟକୁ ସୁରକ୍ଷା ପ୍ରଦାନ କରାଯାଇଛି ଏବଂ ଏଠାରେ ବାଘ ଭାଲୁ ଏବଂ ବିଭିନ୍ନ ପ୍ରକାରର ପଶୁପକ୍ଷୀ କୀଟପତଙ୍ଗ ଓ ଅନେକ ଧରଣର ସରୀସୃପ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ପିଲେ ଏବେ ଆମେ ଭିତରକନିକା ବିଷୟରେ ଟିକେ ଆଲୋଚନା କରିବା। ତେବେ ଓଡ଼ିଶାରେ ଯେଉଁ ଦୁଇଟି ଜାତୀୟ ଉଦ୍ୟାନ ରହିଛି ତା ଭିତରେ ଭିତରକନିକା ହେଉଛି ପ୍ରମୁଖ। ଭିତରକନିକାରେ ପ୍ରାୟ 217 ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି, 80 ପ୍ରକାରର ପକ୍ଷୀ ଜଳରେ ଦେଖାଯାଆନ୍ତି, ସେଥିମଧ୍ୟରୁ 34 ପ୍ରକାରର ପକ୍ଷୀ ଦେଶୀୟ ଓ 46 ପ୍ରକାରର ବିଦେଶୀ ପକ୍ଷୀ ଦେଖାଯାଆନ୍ତି। ପ୍ରତିବର୍ଷ ପ୍ରାୟ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦିଅନ୍ତି। ତେଣୁ ଏହା ଆମ ଓଡ଼ିଶାର ଅତି ଗୌରବର ବିଷୟ ଯେ ଭିତରକନିକାକୁ ଏକ ଜାତୀୟ ଉଦ୍ୟାନ ଭାବେ ଗଣତି କରାଯାଇଛି। ତାପରେ ଆମେ ଆସିବା ପିଲାମାନେ ପଦ୍ମତୋଳା ବିଷୟରେ ଜାଣିବା। ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟ ନୟାଗଡ଼ ସୀମାକୁ ଲାଗି ରହିଛି। ମହାନଦୀର ସାତକୋଶିଆ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଏହା ଅବସ୍ଥିତ। ଏହି ଜାତୀୟ ଉଦ୍ୟାନରେ ଶାଳବୃକ୍ଷ ଦେଖାଯାଏ ଓ ମହାବଳ ବାଘ ହାତୀ ଅନେକ ପ୍ରକାରର ସରୀସୃପ ଓ ବିଭିନ୍ନ ପ୍ରକାରର କୀଟପତଙ୍ଗ ଇତ୍ୟାଦି ଏହି ଜାତୀୟ ଅରଣ୍ୟରେ ଦେଖାଯାଇଥାଏ। ଏହାକୁ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ଦିଆଯାଇଛି ଏବଂ ଏହାକୁ ସୁରକ୍ଷା ପ୍ରଦାନ କରାଯାଇଛି। ତାପରେ ଆମେ ପିଲାମାନେ ଆଲୋଚନା କରିବା ଆମ ଓଡ଼ିଶାରେ ଥିବା ପ୍ରାୟ 18 ଅଭୟାରଣ୍ୟ ବିଷୟରେ। ତ ଆମେ ଜାଣି ରଖିବା ଯେ ଓଡ଼ିଶାର ଏହି 18 ଅଭୟାରଣ୍ୟ କେଉଁ କେଉଁ ଅଞ୍ଚଳରେ ରହିଛି। ପ୍ରଥମେ ଦେଖ ପିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ନିକଟବର୍ତ୍ତୀ ଗହିରମଥା ସାମୁଦ୍ରିକ ଅରଣ୍ୟରେ ବିରଳ ଅଲିଫ୍ ରିଡ଼ିଲ୍ କଇଁଚ ଦେଖାଯାଆନ୍ତି। ତୁମେମାନେ ଦେଖିଥିବ ଯେ ଭିତରକନିକା ନିକଟବର୍ତ୍ତୀ ଗହିରମଥା ସାମୁଦ୍ରିକ ଅରଣ୍ୟ ଯେଉଁଠାରେ ବିରଳ ଅଲିଭ୍ ରିଡ଼ିଲ୍ କଇଁଚ ଦେଖାଯାଏ, ଏହି କଇଁଚମାନେ ବର୍ତ୍ତମାନ ବିପଦରେ ରହିଛନ୍ତି। କାରଣ ମାଛ ଧରିବା ଟ୍ରଲର ଏବଂ ବିଭିନ୍ନ କାରଣ ସକାଶୁ ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ସେମାନଙ୍କର ବଂଶ ଲୋପ ପାଉଥିବାରୁ ଏହି ଅଭୟାରଣ୍ୟରେ ଏହି ଅଲିଭ୍ ରିଡ଼ିଲ୍ କଇଁଚମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି ସରକାରଙ୍କ ଦ୍ୱାରା ଏବଂ ସେମାନେ ଅଣ୍ଡା ଦେଇ ପୁନଶ୍ଚ ସମୁଦ୍ରକୁ ଫେରି ଯାଇପାରୁଛନ୍ତି। ତାପରେ ଆମେ ଜାଣିବା ପୁରୀର ବାଲୁଖଣ୍ଡ ଅଭୟାରଣ୍ୟ, ଯାହା କୋଣାର୍କ ରୋଡ଼ରେ ଅବସ୍ଥିତ ରହିଛି। ଏଠାରେ ମୃଗ ହରିଣ ଠେକୁଆ ଦେଖାଯାଆନ୍ତି ଏବଂ ବାଲି ମୃଗ ପାଇଁ ଏହି ଅରଣ୍ୟ ଅଧିକ ପ୍ରସିଦ୍ଧ ଏବଂ ଏଠାରେ ଅନେକ କାଜୁ ଗଛ ଏତେ ବ୍ୟତୀତ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ରହିଛି। ତାପରେ ଆମେ ଜାଣିବା ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା। ପିଲାମାନେ ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା ବିଷୟରେ କିଏ ବା ନ ଜାଣେ। ଚନ୍ଦକାରେ ହାତୀ, ମୁଖ୍ୟତଃ ଚନ୍ଦକା ଅଭୟାରଣ୍ୟକୁ ହାତୀମାନଙ୍କ ପାଇଁ ଘୋଷଣା କରାଯାଇଛି ଏବଂ ଏହି ଅରଣ୍ୟରେ ହାତୀ ବ୍ୟତୀତ ଅନ୍ୟାନ୍ୟ ପଶୁପକ୍ଷୀ ଯେମିତିକି ହରିଣ ଭାଲୁ ଏବଂ ବିଭିନ୍ନ ସରୀସୃପ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଆସିବା ବରଗଡ଼ ଜିଲ୍ଲାର ଦେବ୍ରିଗଡ଼ଠାରେ ବାଘ ଓ ଚିତାବାଘ ଦେଖିବାକୁ ମିଳିଥାଏ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ସୀମାରେ ଅବସ୍ଥିତ ହଦଗଡ଼ରେ ହାତୀ ଭାଲୁ ଓ ବଳିଆ କୁକୁର ଦେଖିବାକୁ ମିଳିଥାଏ। ଫୁଲବାଣୀ ଜିଲ୍ଲାର କୋଠଗଡ଼ ଅଭୟାରଣ୍ୟରେ ହାତୀ ବାଘ ନୀଳଗାଈ ଦେଖିବାକୁ ମିଳିଥାଏ। ସମ୍ବଲପୁର ଜିଲ୍ଲାର ଖଳାଶୁଣୀ ଅଭୟାରଣ୍ୟରେ ହାତୀ ଦେଖିବାକୁ ମିଳେ। ବାଲେଶ୍ୱରରେ କୁଲଡିହ, ଗଜପତିରେ ଲାଖେରୀ ଉପତ୍ୟକା, ସାତକୋଶିଆ, ମହାନଦୀ ବାଇଶିପଲ୍ଲୀ, ଉଷାକୋଠି, ସୁନାବେଢ଼ା ଇତ୍ୟାଦି ଅଭୟାରଣ୍ୟ ଆମ ଓଡ଼ିଶାରେ ରହିଛି। ଆମେ ଏବେ ଓଡ଼ିଶା ମ୍ୟାପ୍ ସାହାଯ୍ୟରେ ଏହି ଅଭୟାରଣ୍ୟ ଗୁଡ଼ିକୁ ଆଉ ଥରେ ଟିକେ ଦେଖିନେବା। ପିଲାମାନେ ଏଠି ଲକ୍ଷ୍ୟ କର, ଲେଖାଯାଇଛି ଏଠି ଚିଲିକା, ଯାହାକି ପୁରୀରେ ଅବସ୍ଥିତ ଆମେ ଦେଖିପାରୁଥିବ। ଏଠି ବାଲୁକାଖଣ୍ଡ ଅଭୟାରଣ୍ୟ, ଏଠି ରହିଛି ଶିମିଳିପାଳ ମୟୂରଭଞ୍ଜ ଶିମିଳିପାଳ, ତାପରେ ଏଠି ରହିଛି ହଦଗଡ଼, ଏଠି ରହିଛି ବଡ୍ରମା ଏବଂ ଦେବଗଡ଼ରେ ରହି ଦେବଗଡ଼, କୋଟାବାଡ଼, ଲାଖେରୀ ଇତ୍ୟାଦି ଅଭୟାରଣ୍ୟ ଆମ ଓଡ଼ିଶାରେ ଦୃଷ୍ଟିଗୋଚର ହୋଇଥାଏ। ପିଲାମାନେ ଆମେ ତ ଏବେ ଓଡ଼ିଶାରେ ଥିବା ବିଭିନ୍ନ ଅଭୟାରଣ୍ୟ ବିଷୟରେ ଜାଣିଲେ ଏବଂ ଏହି ଅଭୟାରଣ୍ୟରେ ଥିବା ବିଭିନ୍ନ ପଶୁପକ୍ଷୀମାନଙ୍କ ବିଷୟରେ ଜାଣିଲେ ଏବଂ ଏହା କେଉଁଠାରେ ଅବସ୍ଥିତ ତା ବିଷୟରେ ମଧ୍ୟ ଜାଣିଲେ।
ପିଲେ ଆମେ ଆସିବା ଆମର ଏକ ଜୈବ ବିବିଧତା ଯାହାକୁ କୁହାଯାଏ ଚିଲିକା, ମରାଳମାଳିନୀ, ନୀଳାମ୍ବୁ ଚିଲିକା। ଏଠାରେ ପକ୍ଷୀମାନଙ୍କର ସମ୍ଭାର, ଏଠାରେ ପକ୍ଷୀମାନେ ଅନେକ କେବଳ ଦେଶୀୟ ନୁହେଁ, ବିଦେଶରୁ ମଧ୍ୟ ଉଡ଼ି ଆସିଥାନ୍ତି ସୁଦୂର ନୀଳ ସମୁଦ୍ର ଡେଇଁ। ଏବଂ ଚିଲିକାରେ ଶୀତ ଋତୁରେ କିଛି ଦିନ ଅତିବାହିତ କଲାପରେ ପୁନଶ୍ଚ ଏମାନେ ଫେରିଯାଇଥାନ୍ତି। ମାତ୍ର କିଛି ଦେଶୀୟ ପକ୍ଷୀ ସବୁଦିନ ପର୍ଯ୍ୟନ୍ତ ଏଠାରେ ମଧ୍ୟ ବସା ବାନ୍ଧି ରହିଥାନ୍ତି। ତେଣୁ ଚିଲିକା ଏକ ଜୈବ ବିବିଧତାର ଏକ ଗନ୍ତାଘର। ପିଲେ, ଚିଲିକାକୁ ମଧ୍ୟ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ଆର୍ଦ୍ରଭୂମି 1981ରେ ରାମସାର କନଭେକ୍ସନ୍ ଅନୁସାରେ ଚିଲିକାକୁ ଏକ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ଏଠାରେ ପ୍ରାୟ 160 ଜାତିର ପକ୍ଷୀ ଦେଖାଯାଆନ୍ତି। ସେଥିରୁ ପ୍ରାୟ 97ଟି ବିଦେଶାଗତ ଶୀତ ଋତୁରେ ଆସିଥାନ୍ତି। ପକ୍ଷୀମାନଙ୍କର ମୁଖ୍ୟ ବାସସ୍ଥଳୀ ନଳବଣକୁ 1987 ମସିହାରେ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ତେବେ ପିଲାମାନେ, ଆଜି ତ ଆମେ ବିଭିନ୍ନ ପଶୁପକ୍ଷୀମାନଙ୍କ ବିଷୟରେ ପଢ଼ିଲେ ବନ୍ୟପ୍ରାଣୀ ଚାପ୍ଟରଟିରେ, ଏବଂ ଏମାନଙ୍କୁ ସୁରକ୍ଷା ଦେବା ଆମ ନାଗରିକର କର୍ତ୍ତବ୍ୟ। ଏବଂ ତେଣୁ ସାମାଜିକ ସଚେତନତା ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହାକୁ ସୁରକ୍ଷା ପ୍ରଦାନ କରିପାରିବା। ପିଲାମାନେ, ଆମେ ପ୍ରଶ୍ନାବଳୀ କାର୍ଯ୍ୟକ୍ରମକୁ ଆସିବା। ପ୍ରଥମ ପ୍ରଶ୍ନ ରହିଛି ତୁମ ପାଖରେ, ଭାରତ ସରକାର କେଉଁ ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି? ତେବେ ପିଲାମାନେ, ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ତେବେ ଦ୍ୱିତୀୟ ପ୍ରଶ୍ନକୁ ଆସିବା, କେଉଁଟି ଓଡ଼ିଶାର ଏକମାତ୍ର ସଂରକ୍ଷଣ ଜୈବ ମଣ୍ଡଳ? ପ୍ଲେୟାର ଉତ୍ତର ହେଉଛି ଶିମିଳିପାଳ। ଶିମିଳିପାଳ ଓଡ଼ିଶାର ଏକମାତ୍ର ସଂରକ୍ଷିତ ଜୈବ ମଣ୍ଡଳ। ପଶ୍ଚିମବଙ୍ଗର କେଉଁ ଜାତୀୟ ଉଦ୍ୟାନରେ ମହାବଳ ବାଘ ଦେଖାଯାଏ? ପଶ୍ଚିମବଙ୍ଗର ସୁନ୍ଦରବନ ଜାତୀୟ ଉଦ୍ୟାନରେ ମହାବଳ ବାଘ ଦେଖାଯାଏ। ଚତୁର୍ଥ ପ୍ରଶ୍ନକୁ ଆସିବା, ନଳବଣକୁ କେଉଁ ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି? ତେବେ ନଳବଣକୁ 1987 ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ପିଲାମାନେ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଅନେକ ଶିକ୍ଷଣୀୟ ଜିନିଷ ଜାଣିବାକୁ ପାଇଲେ, ବିଭିନ୍ନ ବନ୍ୟଜନ୍ତୁ ବିଷୟରେ ଜାଣିବାକୁ ପାଇଲେ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏବଂ ଆଗାମୀ କାର୍ଯ୍ୟକ୍ରମରେ ନୂତନ ଜିନିଷ ଜାଣିବା, ଆଉ ସେଥିପ୍ରତି ଆମେ ଆଗ୍ରହ ପ୍ରକାଶ କରିବା। ଧନ୍ୟବାଦ।